ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ବର୍ତ୍ତମାନ ମୁଁ ନେଇ ଆସିଛି ଭେଣ୍ଡିର ଏକ ନୂଆ ରେସିପି। ତ ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ଭେଣ୍ଡିର ଏହି ସୁନ୍ଦର ରେସିପିଟି। ତ ବର୍ତ୍ତମାନ ଆମେ କିଛି ସୋରିଷ ନେଇଯିବା, ରସୁଣ ନେଇଯିବା ଆଉ ଅଦାକୁ ଭଲ ଭାବରେ ଛେଚି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଆମେ ଏଠି କିଛି ଭେଣ୍ଡି ଆଉ କିଛି ଆଳୁ ବି ନେଇଯିବା। ତ ଆମେ ଭେଣ୍ଡିକି ଛୋଟ ଛୋଟ ସାଇଜ୍ କରି କାଟିଦେବା। ତ ଗୋଟେ ଭେଣ୍ଡିକୁ ଆମେ ତିନିଟା ଲେଖା ଖଣ୍ଡ କରି କାଟିବା ଆଉ ଆଳୁକୁ ବି ଆମେ ଛୋଟ ଛୋଟ ସାଇଜ୍ କରି କାଟିଦେବା। ତ ଆମେ ଏଠି ଭେଣ୍ଡିକୁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛେ। ତ ଆଳୁକୁ ବି ଛୋଟ ଛୋଟ ସାଇଜ୍ କରି ଚାରି ଫାଳ ଲେଖା କରି କାଟିଦେବା। ତ ଆଳୁ ବି ଆମର ଏଠି କଟା ହେଇଯାଇଛି। ତ ବହୁତ ସୁନ୍ଦର ଲାଗିବ ଏଇ ରେସିପିଟି। ଆପଣମାନେ ସମସ୍ତେ ଘରେ ଚାହିଁଲେ ବନେଇ ପାରିବେ। ସେଥିରେ ପକାଇବି। ବହୁତ ସହଜ ଆକୁ ବନେଇବା ବି। ତ ଏଠି ଆମର ଭେଣ୍ଡି ଆଳୁ କଟା ସରିଯାଇଛି। ଧୁଆ ମଧ୍ୟ ଧୋଇବା ଏବେ ବର୍ତ୍ତମାନ। ତ ଆମର ଧୁଆ ବି ସରିଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଭାଜିଦେବା। ତ କଢ଼େଇ ଆମେ ଏଇଠି ନେଇଛେ ସ୍ଲୋ ଫ୍ଲେମ୍ରେ। ତ ଏଠି କିଛି ତେଲ ନେଇଛେ କଢ଼େଇରେ। ତ ତେଲଟା ତାତି ଆସିଲାଣି। ଆମେ ଏଇଠି ଧୋଇ ରଖିଥିବା ପରିବାକୁ ପକାଇବା। ଭେଣ୍ଡି, ଆଳୁ ସବୁତକ ପକାଇଦେବା ଆଉ ଭାଜିଦେବା ଭଲ ଭାବରେ। ଲାଲ ପଡ଼ିବା ଟିକେ ଧୀରେ ଧୀରେ ଭାଜିବା, କାହିଁକିନା ଏଇଟା ଟିକେ ଭାଜି ହେଲେ ପାଟିକି ଟିକେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ଆପଣମାନେ ସମସ୍ତେ ଏଇଟା ଭାଜିକି ମଧ୍ୟ କରିବେ। ତ ଏପଟେ ଆମେ ରଖିଥିବା ଟମାଟୋକୁ ବି ଛୋଟ ଛୋଟ ସାଇଜ୍ କରି କାଟିଦେବା। ତ ଏପଟେ ଆମର ମସଲା ରେଡ଼ି ହେଇଯାଇଛି। ଏଇ ପ୍ଲେଟ୍ରେ ଆମେ ଏକାଳେ ମସଲା ସାଙ୍ଗରେ ସବୁ ଲୁଣ, ହଳଦୀ, କଞ୍ଚା ଯେଉଁ ଲଙ୍କା ଗୁଣ୍ଡ, ଟମାଟୋ ସବୁ ପକାଇଦେବା। ତ ଡାଇରେକ୍ଟ ଆମେ ଏଇ ଭଜା ହେଇଥିବା ଭେଣ୍ଡି ଆଳୁ ସହ ଏଇଟା ପକାଇଦେବା। ତ ଆମକୁ ଆଉ ମସଲା ଏକ୍ସଟ୍ରା ଭାଜିବାକୁ ପଡ଼ିଲାନି କି ଟାଇମ୍ ବି ୱେଷ୍ଟ ହେଲାନି। ଆମେ ଡାଇରେକ୍ଟ ଭାଜିଥିବା ପରିବା ସହ ଏଗୁଡ଼ା ପକାଇଦେବା। ତ ଆମେ ସେଥିରେ ଟିକେ ପାଣି ମଧ୍ୟ ଦେଇଦେବା। ଏବେ ଆମର ଘୋଡ଼ଣୀ ଗୋଟେ ଘୋଡ଼େଇ ଦେବା। ତା ଭିତରେ ଟିକେ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ଏଠି ଆମର ସିଝି ଆସିଲାଣି ଭେଣ୍ଡି ଆଳୁ। ତ ଭଲ କେତେ ଜୋରେ ଧୂଆଁ ବାହାରୁଛି, ବାମ୍ଫ ବାହାରୁଛି, ଯେହେତୁ ଆମର ସିଝି ଆସିଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଭେଣ୍ଡି ଆଉ ଆଳୁର ବେସର ତରକାରୀ ରେଡ଼ି ହେଇଯାଇଛି। ତ ଆପଣମାନେ ସମସ୍ତେ ବନାନ୍ତୁ।